ଆସ ଖେଳନା କିଣିବା। କ ନମ୍ବର କେତେ ଟଙ୍କାରେ ବିଲେଇ ମିଳିବ? ତା ସଠିକ୍ ଉତ୍ତରଟି ହେଉଛି 5 ଟଙ୍କାରେ ବିଲେଇ ମିଳିବ। ଖ ନମ୍ବର 3 ଟଙ୍କାରେ କ'ଣ ମିଳିବ? ତାର ସଠିକ୍ ଉତ୍ତରଟି ହେଉଛି 3 ଟଙ୍କାରେ ହଂସ ମିଳିବ। ଗ ନମ୍ବର କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳନା କିଣିପାରିବ? ତାର ସଠିକ୍ ଉତ୍ତର ହେଉଛି 8 ଟଙ୍କା ଦେଲେ ବିଲେଇ ଓ ହଂସ ଖେଳନା ମିଳିବ। କ ନମ୍ବର ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଶୁଆ ଓ ହଂସ କିଣିଲେ 4 ଟଙ୍କା ଦେବାକୁ ପଡ଼ିବ। ଚ ନମ୍ବର ବିଲେଇ ଓ ମୂଷା ଖେଳନା କିଣିଲେ କେତେ ଟଙ୍କା ଦେବ? ତା ସଠିକ୍ ଉତ୍ତରଟି ହେଉଛି ବିଲେଇ ଓ ମୂଷା ଖେଳନା କିଣିଲେ 7 ଟଙ୍କା ଦେବାକୁ ପଡ଼ିବ। ରହୁଛି। ନମସ୍କାର। ଜୟ ଜଗନ୍ନାଥ।